ପ୍ରକୃତି ଓ ସୌନ୍ଦର୍ଯ୍ୟରେ ଭରା ଗୁର୍ଜିମୁଣ୍ଡା। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଥିବା ଯୋଗମାୟା ପୀଠ ଗୁର୍ଜିମୁଣ୍ଡା କଥା। ସାମ୍ନାରେ ରହିଛି ଏକ ନୀଳବର୍ଣ୍ଣର ସୁନ୍ଦର ପାର୍କ। ଯେଉଁ ପାର୍କରେ ରହିଛି ପୁରାତନ ନୀତିନୀତି ସତ୍ତା ଗାଁ ଗହଳିର ସମସ୍ତ ସୁନ୍ଦର ଦୃଶ୍ୟ, ତା ସାଙ୍ଗକୁ ରହିଛି ସୁନ୍ଦର ପରିବେଶ। ସାମ୍ନାରେ ରହିଛି ମା ଯୋଗମାୟା ଦେବୀଙ୍କ ଶକ୍ତିପୀଠ। ଶକ୍ତିପୀଠ ଯେତେ ଦେଖିବାକୁ ସୁନ୍ଦର ସେତେ ମନୋଲୋଭା ମଧ୍ୟ। ତା ପାଖରେ ରହିଛି ପ୍ରଭୁ ଶିବଙ୍କର ମନ୍ଦିର, ଯେଉଁ ମନ୍ଦିର ଦେବଗୁମ୍ଫା ନାମରେ ବେଶ ପ୍ରସିଦ୍ଧ। କଳାହାଣ୍ଡିରେ ଯୋଗମାୟା ପୀଠ ଗୁର୍ଜିମୁଣ୍ଡା ବା ଦେବଗୁମ୍ଫା କହିଲେ କିଏ ବା ନ ଜାଣେ। ସୁନ୍ଦର ସରସ ଦୃଶ୍ୟ ସାଙ୍ଗକୁ ମନୋଲୋଭା ସୁନ୍ଦର ଦୃଶ୍ୟ, ଯାହାକି ପ୍ରକୃତି ପରିବେଶକୁ ନେଇ ଗଠନ ହୋଇଛି। ହଁ ଆଜ୍ଞା, ସୁନ୍ଦର ଦୃଶ୍ୟ। ଆସନ୍ତୁ ବୁଲିକି ମନକୁ ସରସ ସୁନ୍ଦର କରନ୍ତୁ। ଧନ୍ୟବାଦ।